ହାଏ ଫ୍ରେଣ୍ଡ, ଦିଲ୍ଲୀରୁ ପଲ୍ଲୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଫ୍ରେଣ୍ଡ ଲିପୁ ନେଇ ଆସିଛି ସକାଳର ଛୋଟ ବଡ଼ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଆସନ୍ତୁ, ଫଟାଫଟ ଆରମ୍ଭ କରିବା ଆଜିର ଖବର। ଖବର ନମ୍ବର 1। ଚାଲିଛି ରେଜିଷ୍ଟ୍ରେସନ ଏବଂ ଘରକୁ ଫେରିବାର ଚିନ୍ତା। ୱେବସାଇଟ୍ରେ ପଞ୍ଜୀକରଣ ପାଇଁ ଭିଡ଼। ପଞ୍ଚାୟତ ଅଫିସରେ ଲାଗିଛି ଲାଇନ୍। ସୂଚନାଯୋଗ୍ୟ ଯେ ଗୁଜରାଟ, ଦିଲ୍ଲୀ, କର୍ଣ୍ଣାଟକ, କେରଳରୁ ଆରମ୍ଭ କରି ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ ଲକ୍ଷ ଲକ୍ଷ ଓଡ଼ିଆ ଘରକୁ ଫେରିବାକୁ ଚାତକ ଭଳି ଅପେକ୍ଷା କରିଛନ୍ତି। କେବଳ ଅପେକ୍ଷା, ଲକଡାଉନର କଟକଣା କେତେବେଳେ ହଟିବ, ଗାଡ଼ି ମଟର ଚାଲିବ। ପ୍ରାୟ 5 ଲକ୍ଷ ଓଡ଼ିଆ ବାହାର ଓଡ଼ିଶାକୁ ଫେରିବାକୁ ଥିବାରୁ କରୋନା ସଂକ୍ରମଣକୁ ଏଡ଼େଇବାକୁ ରାଜ୍ୟ ସରକାର ନୂଆ କୌଶଳ ଆଦରିଛନ୍ତି। ବିନା ପଞ୍ଜୀକରଣରେ ଜଣେ ହେଲେ ବି କେହି ନିଜ ଘରକୁ ଫେରିପାରିବେନି ବୋଲି ସରକାର ନାଲି ଆଖି ଦେଖାଇଛନ୍ତି। ତେଣୁ ବାହାରେ ଥିବା ଓଡ଼ିଆମାନେ ପଞ୍ଜୀକରଣ ଆରମ୍ଭ କରିଦେଇଛନ୍ତି। ନିଜ ସ୍ମାର୍ଟଫୋନରେ ବହୁ ଲୋକ ଅନଲାଇନରେ ପଞ୍ଜୀକରଣ କରିଥିଲା ବେଳେ ଆଉ କିଛି ଲୋକଙ୍କ ପାଇଁ ତାଙ୍କ ଘର ପରିବାର ଲୋକ ପଞ୍ଚାୟତ ଅଫିସରେ ଯାଇ ଫର୍ମ ପୂରଣ କରିଛନ୍ତି। ନମ୍ବର 2। ରାଜ୍ୟରେ ଆଜି ପୁଣି ଆଉ ତିନି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 103ରେ ପହଞ୍ଚିଛି। ଏହା ନେଇ ରାଜ୍ୟର ସ୍ୱାସ୍ଥ୍ୟ, ପରିବାର ଓ କଲ୍ୟାଣ ମନ୍ତ୍ରାଳୟ ୱେବସାଇଟ୍ରେ ସୂଚନା ପ୍ରଦାନ କରିଦେଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସମସ୍ତ ସଂକ୍ରମିତ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ସମ୍ପୃକ୍ତ ସଂକ୍ରମିତ ସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ନମ୍ବର 3। ବିଶ୍ୱର ବହୁଚର୍ଚ୍ଚିତ ଏକଛତ୍ରବାଦୀ ଶାସକ ତଥା ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ଙ୍କ ଦେହାନ୍ତ ହୋଇଛି। ଏନେଇ ଆମେରିକାର ଗୁଇନ୍ଦା ସଂସ୍ଥା ସୂଚନା ଦେଇଥିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ସୂଚନା ଅନୁଯାୟୀ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ କିଛି ଦିନ ଧରି ଅସୁସ୍ଥ ଥିଲେ। ପୂର୍ବରୁ ତାଙ୍କର ହାର୍ଟ ସର୍ଜରୀ ମଧ୍ୟ ହୋଇଥିଲା। ଏହି ଅସ୍ତ୍ରୋପଚାର ପରେ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଏମିତିକି ସେ ବ୍ରେନ୍ ଡେଡ୍ ଥିବା ଅବସ୍ଥା ଖବର ଖବର ପ୍ରସାରିତ ହୋଇଥିଲା। ତାଙ୍କର ମୃତ୍ୟୁ ହୋଇଥିବା ନେଇ ଏବେ ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି। ଏନେଇ ଉତ୍ତର କୋରିଆ ପକ୍ଷରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ କିମ୍ବା କୌଣସି ଗଣମାଧ୍ୟମରେ ମଧ୍ୟ ଖବର ଆସିନାହିଁ। ଅନ୍ୟପକ୍ଷରେ ଶାସକଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ମଧ୍ୟ ଉତ୍ତର କୋରିଆ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇ ନାହିଁ। କିମ୍ଙ୍କ ମୃତ୍ୟୁ ଖବରକୁ ନେଇ ଉତ୍ତର କୋରିଆ ପକ୍ଷରୁ ବିଧିବଦ୍ଧ ଭାବେ ସ୍ପଷ୍ଟ କରାଯାଇ ନଥିବାରୁ ଏ ସମ୍ପର୍କରେ ନାନା କଥା ଉଠିବାରେ ଲାଗିଛି। କେହି କେହି ଏହାକୁ ଗୁଜବ ବୋଲି ଅଭିହିତ କରୁଥିବା ବେଳେ ଆଉ କେତେକ କିମ୍ ଜୋଙ୍ଗ ନିଜେ ମୃତ୍ୟୁ ବୋଲି ମିଛ କାହାଣୀ ଲେଖିଥିବା କହିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ କରାଯାଇଥିବା ଏହି ଟ୍ୱିଟ୍କୁ ଅଦ୍ୟାବଧି 29,000 ଲୋକ ଲାଇକ୍ କରିଥିବା ବେଳେ ଏହି ପୋଷ୍ଟରେ ପାଖାପାଖି 14,000 ରିଟ୍ୱିଟ୍ ହୋଇଛି। ନମ୍ବର 4। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକ ରହିବ କାଳବୈଶାଖୀର ପ୍ରଭାବ। ଉପକୂଳ ଓଡ଼ିଶା ସମେତ ପାଞ୍ଚଟି ଜିଲ୍ଲାରେ କୁଆପଥର ବର୍ଷା ସହ ବଜ୍ରପାତର ଆଶଙ୍କା। ଘଣ୍ଟା ପ୍ରତି 50ରୁ 60 କିମି ପବନ ବେଗ ରହିପାରେ। ନମ୍ବର 5। ରାଜ୍ୟରେ ତିନୋଟି ଜିଲ୍ଲାକୁ 60 ଘଣ୍ଟିଆ ସଟ୍ଡାଉନକୁ ଗତକାଲି ହଟାଇ ଦିଆଯାଇଛି। ସେଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ 23 ତାରିଖ ରାତି 10ଟାରୁ ଏହି କଟକଣା ଲାଗୁ ହୋଇଥିଲା। କଟକଣା ହଟିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ନମ୍ବର 6। କରୋନା ଭାଇରସ ପରି ସଙ୍କଟ ମଧ୍ୟରେ ପଶ୍ଚିମବଙ୍ଗ ସରକାର ଓ କେନ୍ଦ୍ର ସରକାର ମଧ୍ୟରେ ତିକ୍ତତା ଜାରି ରହିଛି। କରୋନା ବିରୋଧୀ ଲଢ଼େଇରେ ମମତା ବାନାର୍ଜୀ ସରକାରଙ୍କୁ ସହଯୋଗ କରୁନାହାନ୍ତି, କେନ୍ଦ୍ର ସରକାର ବାରମ୍ବାର ଆରୋପ ଲଗାଇଛନ୍ତି। ଏହିସବୁ ମଧ୍ୟରେ କରୋନା ସ୍ଥିତି ସମୀକ୍ଷା ଲାଗି ଅନ୍ୟ ରାଜ୍ୟ ପରି ପଶ୍ଚିମବଙ୍ଗକୁ ମଧ୍ୟ କେନ୍ଦ୍ର ସରକାରଙ୍କ ଦୁଇଟି ଟିମ୍ ପହଞ୍ଚାଇଛନ୍ତି। ଏବେ କେନ୍ଦ୍ରୀୟ ଟିମ୍ ଦାର୍ଜିଲିଂ ପୋଲିସ କମିଶନରଙ୍କ ସହ ସାକ୍ଷାତ ନ କରାଇ ନ ଦେବାର ରାଜ୍ୟ ସରକାରଙ୍କ ଉପରେ ଆରୋପ ଲଗାଇଛନ୍ତି। କେନ୍ଦ୍ରୀୟ ଟିମ୍ ରାଜ୍ୟରେ କରୋନା ମୁକାବିଲା ସମ୍ପର୍କିତ ପ୍ରସ୍ତୁତି ନେଇ ମମତା ସରକାରଙ୍କୁ ମୋଟ 37ଟି ପ୍ରଶ୍ନ ପଚାରିଛନ୍ତି। ଏହିସବୁ ପ୍ରଶ୍ନ ପଶ୍ଚିମବଙ୍ଗ ସରକାରଙ୍କୁ କରୋନା କେସ୍ ଓ ମୃତ୍ୟୁ ତଥ୍ୟକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇଛି। ନମ୍ବର 7। ଲକଡାଉନ ଯୋଗୁଁ ବେଙ୍ଗଲୁରୁରୁ ଫସିଥିବା ମହିଳା ଶ୍ରମିକଙ୍କୁ ମିଳିଛି ସହାୟତା। କପଡ଼ା କମ୍ପାନୀରେ କାମ କରୁଥିବା 32 ଜଣ ଓଡ଼ିଆ ଝିଅ ସମସ୍ୟାରେ ପଡ଼ିଥିଲେ। ଲକଡାଉନ ଯୋଗୁଁ କାମ ବନ୍ଦ, ଏଣେ କମ୍ପାନୀ ମଧ୍ୟ ଦରମା ଦେଉନି। ଏପରି ସ୍ଥିତିରେ ହାତରେ ଯାହା ଟଙ୍କା ପଇସା ଥିଲା, ସବୁ ସରିଯାଇଛି। ପାଖରେ ରିଲିଫ୍ ମଧ୍ୟ ଠିକ୍ ଭାବରେ ପହଞ୍ଚୁନଥିଲା। ହଷ୍ଟେଲରେ ଥିବା ଏହି ଓଡ଼ିଆ ଝିଅମାନେ ଅସହାୟ ହୋଇପଡ଼ିଥିଲେ। ତେବେ ଏମାନଙ୍କୁ ସହାୟତା କରିଛି କଳିଙ୍ଗ ଫାଉଣ୍ଡେସନ। ନମ୍ବର 8। କରୋନା ଯୋଗୁଁ ସାରା ଦେଶରେ ଲକଡାଉନ। ସରକାରଙ୍କ ଲକଡାଉନ ନିୟମକୁ ପାଳନ କରିଛନ୍ତି ପୋଲିସ ବାବୁ। ଏଭଳି ନିଆରା ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନାରେ ଦେଖିବାକୁ ମିଳିଛି। ଏହି ଥାନାରେ ଏସ୍ଆଇ ଦୀପ୍ତି ରଞ୍ଜନଙ୍କ ବାହାଘର ଲାଗି ତାରିଖ ନିର୍ଦ୍ଧାରିତ ହୋଇଥିଲା। କରୋନା ଯୋଗୁଁ ବରଯାତ୍ରା, ବାଣଫୁଟା ଏବଂ ବ୍ୟାଣ୍ଡ ବାଜା ସବୁ ଫରକ ଫାଟି ଯାଇଥିଲା। କିନ୍ତୁ ବାହାଘର ହେଲା, କୌଣସି ମଣ୍ଡପ କିମ୍ବା ବଡ଼ ହୋଟେଲରେ ନୁହେଁ। ଦୀପ୍ତି ରଞ୍ଜନ ଯେଉଁ ଥାନାରେ କାର୍ଯ୍ୟରତ ଅଛନ୍ତି, ସେହି ଥାନାରେ ବର ଏବଂ କନ୍ୟାଙ୍କ ବାହାଘର ହୋଇଛି। ନମ୍ବର 9। ବିଭିନ୍ନ ଜର୍ନାଲକୁ ପଠାଯିବ ନବମ ଓ ଦଶମ ଶ୍ରେଣୀର ବହି। ଆସନ୍ତା ମଙ୍ଗଳବାର ଠାରୁ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀର ବହି ଯୋଗାଣ। ନମ୍ବର 10। ଅଳ୍ପରେ ବିଶ୍ୱ କରୋନା। ଖବରରେ ଆଜି ପାଇଁ ଏତିକି। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ନମସ୍କାର, ଶୁଭ ସକାଳର ଶୁଭ ଅଭିନନ୍ଦନ ସହିତ ଆଜିର ଅନୁଚିନ୍ତାକୁ ସ୍ୱାଗତ କରୁଛି ମୁଁ ଲିପୁ। ଆଖି ପୋଖରୀ ନୁହଁ, ତଥାପି ଲୁହରେ ଭରିଯାଏ। ଶତ୍ରୁ ଏକ ମଞ୍ଜି ନୁହଁ, ତଥାପି ବଢ଼ି ଚାଲେ। ଚରିତ୍ର ଲୁହା ନୁହେଁ, ତଥାପି କଳଙ୍କି ଲାଗେ। ଆତ୍ମସମ୍ମାନ ଶରୀର ନୁହଁ, ତଥାପି ଘାଇଲା ହୁଏ। ଠିକ୍ ସେହିପରି ମଣିଷ ଋତୁ ନୁହେଁ, କିନ୍ତୁ ବଦଳିଯାଏ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆଶା କରୁଛି ସବୁଯାକ ନ୍ୟୁଜ୍ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲନ୍ତୁନି। ଏବଂ ହଁ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ଭୁଲନ୍ତୁନି, କାରଣ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଟପ୍ ନ୍ୟୁଜ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।